ये बप्पा, ये बप्पा, ये बप्पा लो, ये बप्पा। মানে দেখুছেন এইটি আছে মটন আউ, এটা এই ভিডিওটা স্পেশাল ছাড়া খাই, স্পেশাল ছাড়া খাই ভাই। হ্যালো নমস্কার, জয় জগন্নাথ। আপন সমস্তকু আমো ইউটিউব চ্যানেলে বহুত বহুত স্বাগত। আউ কালি আপন সমস্তকু মু জগে জগে রাখি দিলি যে ভাই আসিবে, ভাই আসিবে বলি, কিন্তু আপন মানক ভাই আসিলে নি, কিন্তু আজি আসিবে। এবে দেখন্তু রাতি হিছি 8:40 আউ ମୁଁ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ରାତି 10:00 ନାଇଁ ତ 9:00 ଅଧେ ଏମିତି ହେଇଯିବ ବୋଲେ, ଠିକ୍ ସେଇ ଟାଇମ୍ ହିଁ ହେବାକୁ ଯାଉଛି। ଆଉ ଏ ଯାଏଁ ବି ଆସିନାହାନ୍ତି, ଦେଖନ୍ତୁ ମିଷ୍ଟି ସେଇ ଡ୍ରେସ୍ରେ ହିଁ ଅଛି, ଆଉ ବିସ୍କିଟ୍ ଖାଉଛି, ମାତ୍ର ଶୋଇକି ଖାଉଛି। ଇଆଡ଼େ ଡିପ୍ସିକୁ ଦେଖନ୍ତୁ, ଇଏ ବି କ'ଣ ଖାଉଛି ମାମା, ବିଚୁଟ୍। ହେଲେ ଭାଇ ଶୀଘ୍ର ଆସିଥିଲେ କ'ଣ ଯେ, ସବୁ ଜଳଖିଆ କ'ଣ ଟିକେ ଧରିକି ଆସିଥାନ୍ତେ, କିନ୍ତୁ ଭାଇ ଆସିବାରେ ଲେଟ୍ ହେଇଗଲା, ତ ଏମାନେ ସବୁ ବିସ୍କିଟ୍ କିଏ ଚକୋଲେଟ୍ ସବୁ ଖାଉଛନ୍ତି। ଦେଖିବା ଭାଇ ଆଜି କେତେବେଳେ ଆସୁଛନ୍ତି, କ'ଣ ଆଉ କ'ଣ କ'ଣ ଧରିକି ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ବସିଛୁ ସବୁ, ଏମିତି ବେଶୀ ଥଣ୍ଡା ହେଉଛି, ଆପଣମାନଙ୍କ ସାଇଡ଼୍ରେ ବହୁତ ଥଣ୍ଡା ହେଉଛି କି ନା କମ୍ ଥଣ୍ଡା ହେଉଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସବୁ ବସିକି ଟିଭି ଦେଖୁଛୁ, ଦେଖନ୍ତୁ ଟିଭିଟା ଲାଗିଛି, ଟାଇମ୍ ପାସ୍ କରୁଛୁ। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକି ମାନେ ଭାଇ ଆସିଲା ପରେ ପୁଣି ଇଣ୍ଟ୍ରୋ କହିକି ଏସବୁ କଲାବେଳକୁ ହେବନି, ତ ସେଇଥିପାଇଁ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି ଯେ କଣ୍ଟିନ୍ୟୁ ଏବେ ଚାଲିବ, ଆଜିରୁ କାଲି ସକାଳ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ତ ଭିଡ଼ିଓଟି ମୁଁ ଅଫ୍ କରିଦେବି, ଆଉ ଭାଇ କେତେବେଳେ ଆସୁଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଆସିବା ପୂର୍ବରୁ ମାନେ ଭାଇ ଯେତେବେଳେ ଆସିବେ ହର୍ନ ମାରିବେ, ମୁଁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଭାଇ ଆସିବେ ଆପଣମାନଙ୍କ ସହିତ ମିଶିବେ, କ'ଣ କ'ଣ ଆଣିଛନ୍ତି ଦେଖେଇବେ, ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଥରେ ମିଶିବା ଭାଇ ଆସିଲା ପରେ, ଆଉ ଥରେ ମିଶିବା ଆପଣମାନଙ୍କ ଭାଇ ଘରକୁ ଆସିଲା ପରେ। ଭାଇ ଆସିବା ପୂର୍ବରୁ ପଳେଇ ଆସିଲେ ଆମର ଗଣେଶ, ଜାଣିଦେଲୁ ତମେ ବୋଲିକି ଆସୁ ଆସୁ ତ ଗୋଟେ ଜିନିଷ ଶୁଭିବ, ଜୟ ଜଗନ୍ନାଥ। ଇଁ ଲଙ୍ଗୁ ହେଇଛୁ ଲୋ ଡିପ୍ସି, ସାଙ୍ଗମାନେ ମିଷ୍ଟି ଏବେ ଡାଡି ଆସିଲେ ବୋଲିକି ଛିଞ୍ଛତ୍ର ହେଇକି ଢାଇଥିଲା, ମାନେ ଖଟୁ ଡେଇଁ ପଡ଼ିଲା। ଭାଇଙ୍କର ଗାଡ଼ି ସାଉଣ୍ଡ ଭଳିଆ ଶୁଭିଲା, ତ ମିଷ୍ଟି ଏବେ ଡେଇଁକି ପୁରା ରେଡି ହେଇଯାଇଥିଲା କବାଟଟା ଖୋଲିବା ପାଇଁ। ଆଉ ଥରେ ଗାଡ଼ି ସାଉଣ୍ଡଟା ବନ୍ଦ ହେଉ ହେଉ, ଆଉ ଥରେ ଧୀର ସ୍ଥିର ରହିଗଲା, ମାନେ ଏମିତି ଜଗିଛୁ ତିନି ଜଣ ଯେ ଆପଣମାନଙ୍କୁ ମୁଁ ଟାଇମ୍ ତ ଦେଖେଇଥିଲି ଆଗରୁ, ଏବେ ଦେଖନ୍ତୁ 9:35 ହେଲାଣି, ଏ ଯାଇ ବି ଆସିନାହାନ୍ତି, କେତେବେଳକୁ ଆସିବେ, ଆମେ ସବୁ ଗାଡି ସାଉଣ୍ଡକୁ ମାର୍କ କରୁଛୁ। ଗାଡି ତ ଗୁଡୁ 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 ହେଲା ଭଳିଆ ଲାଗୁଛି, ତ ଦେଖନ୍ତୁ ଗାଡିଟା ଆସିଲା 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 ଆସିଲା। ମୁଁ ଜାଣିଥିଲି ସେଇଠି ହଉ ହର୍ନ ଏଟା ଦେବେ ବୋଲି, ଇଏ ମୋ ମିଷ୍ଟି ଦୌଡ଼ିଲା ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ, ମାନେ ଯୋଉ ଗାଡି ଆସିଲେ ହେଲେ କାନ୍ଦିକି ରହୁଛନ୍ତି ପିଲା ଯାକ, କିଛି ହବନି ଏବେ। ତ ଯାଇଥିଲେ ଭାଇ ଆଜିକୁ ସମାନ 5 ନା 6 ଦିନ ପରେ ଆସୁଛନ୍ତି ଆଜି, ବହି ପାରୁନୁ ଧରିକି ଆସୁନୁ ଘରକୁ, ଭାଲୁ ଫାଲୁ ନେଲେ ପୁଣି ଡାକିବ, ଏବେ ଆଉ ଏବେ ବାଘ ବୁଲୁଛି, ମତେ ଖାଲି ଭୟ ଆସୁଛି, ଭିଡିଓ ଦେଖିଦେବା ଯୋଗୁରୁ ମତେ ଏମିତି ଡର ଲାଗୁଛି, କହିଲେ ନ କୋଉ ଭିଡିଓ ତମେ ଦେଖିଦେଲ, କେତେ ଭିଡିଓ ତ ଛାଡ଼ି ଦେଲ, ଦେଖେଇ ଦିଅ ତମ ମୁହଁ ଟିକେ, ତମର ସବୁ ଫ୍ୟାନ୍ସ ଗୁଡାକ ଜଗିକି ଅଛନ୍ତି, ସାଙ୍ଗସାଥି ଭାଇ ଭଉଣୀ ମା ବାପା ସବୁ,
ସମସ୍ତେ ବେଶୀ ମିସ୍ କରୁଥିଲେ। ଆସୁଛି ନା, ମତେ ଏମିତି ଡର ଲାଗୁଛି, ଭାବୁଛି ଭଲ ହବ ମୋର ଯେତେବେଳେ ବାଘ ଯାଇକି ଛିଡ଼ାଇବ ମାନେ ବାହାର ଇଚ୍ଛା ହେବ ଜଙ୍ଗଲ ଏରିଆ ନା ଏଇଟା। ଆମର ଦୁଇ ଜଣ ଆସୁଥିଲ ଇଜି ବାଟରେ ମତେ ବେଶୀ ଡର ଲାଗିଲା ପାଖାପାଖି ହଠାତ୍ ରେ ଯଦି ବାହାରିକି ଆଇକି ଏମିତି ରହିଗଲା ବୋଲି ଡରିଛୁ ନାଇଁ କି କୁଆଡେ ଥାଇବ କହିଲ ତମେ ସ୍ପିଡ୍ ରେ ଗଲେ ତମକୁ ଡେଇଁକି ଧରିଦେବ। ମାନେ ଆପଣ ମାନେ ଯୋଉ ପଦମପୁର ବାସୀ କି ଗୁଣପୁର ବାସୀ ମୋ ଭିଡିଓ ଦେଖୁଛନ୍ତି ରାୟଗଡ଼ା ବାସୀ ମଧ୍ୟ ଆଉ ରାତିରେ ଆସିଲା ବେଳକୁ ଜାଗ୍ରତ ଆସନ୍ତୁ କାହିଁକି ମାନେ ବାଘ ଗୋଟେ ବୁଲୁଛି ଏବେ। ଗଜପତିରୁ ଇଆଡେ ପଳେଇ ଆସିଛି ଏବେ ନ୍ୟୁଜରେ ବି ଦେଖୁଥିଲି ଆଉ ଆମ ଗାଁ ଆଡେ ଦି ତିନିଟା ଖଣ୍ଡେ ଗାଈ ଖାଇଦେଲାଣି ଘୁଷୁରୀ ଦି ଚାରିଟା ଖଣ୍ଡେ ଖାଇଦେଲାଣି ପଳେଇଲ। ହଁ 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 ଏଇ ଚାରି ପାଞ୍ଚ ଦିନ ହେଲା ଏଇଟା ଅଭାବ ଥିଲା ବୁଝିଲ କି ଏ ଚାରି ପାଞ୍ଚ ଦିନ ହେଲା ତମେ ଥଣ୍ଡାରେ ଆସିଲ ନା ସେମାନେ ଘରେ ଗରମରେ ଅଛନ୍ତି ଆମ ପିଲା ଚକୋଲେଟ୍ ଆଣିକି ଦେଲାଲୋ ନେବେ ତାହେଲେ ତୋ ପାଇଁ ତୋ ଡାଡି ମୋ ପାଇଁ କିଛି ଆଣିନାହାନ୍ତି ବ୍ୟାଗରେ କଣ ତୁ ଅଛି ବୋଲା ବେଳକୁ ବୁଟ୍ କାଢୁଛ କିଏ ଡ୍ୟୁଟି କରି କରି ସେଟା କେତେ ଅସଣା ହେଇଥିବ ଘରକୁ ଧରି ପଳାଇଛି କି କିଏ ରେ ଆଣିଲା ସେଟା ତୋ ସାଙ୍ଗ ମାନେ ଚାଲ ତୁ ଦେଖିବା ତୋ ସାଥି ଆଉ ମିଷ୍ଟି ପାଇଁ କଣ କଣ ଆଣିଛି ପକଉଥିଲୁ କି ହଁ ଡାଡି ତମେ ମନେ ପକଉଥିଲ ହଁ ମମି ମାରିଲି ନା ମାରିନଥି ମାରିନଥି କେତେବେଳେ ତତେ ମାରିଲିଲୁ କେତେବେଳେ ମାରିଛି କାଇଁ ଇଏଟା କହିଲୁ ମାରିନଥି ମମି ମାରିନଥି ନା ହଁ ହଁ ତତେ କେତେବେଳେ ମାରିଲିଲ କହିଲୁ ଆର ଜନ୍ମରେ ମାଙ୍କଡ ଜନ୍ମ ହବ ଭଲ ପିଲା ଯାକ ସାଙ୍ଗ ମାନେ ମୁଁ ଏବେ କଣ କଣ ଆଣିଛି ଏବେ ଦେଖିବା ଆଉ ସାଥି ପାଇଁ ଆଉ ମିଶି ପାଇଁ ଦିପ୍ସି ପାଇଁ କୁଆଡେ ଗଲୁ ରେ ବେଗକୁ ଆହୁରି ମାଙ୍କଡ ଖାଇ ଏ ବୋପା ଏ ବୋପା ଲୋ ଏ ବୋପା ଗାଁକୁ ଗଲାବେଳେ ଡ୍ୟୁଟି ଯାଇଥିଲ ନା ଗାଁକୁ ଯାଇଥିଲ ଏତେ ସବୁ ଜିନିଷ ଧରିକି ଆଇଲ ଏବେ ଦେଖିବା ସାଙ୍ଗମାନେ ମୁଁ ଆପଣ ମାନଙ୍କୁ ଯେମିତି କହୁଥିଲି କି ଆଙ୍କେ କୁଆଡେ ଗଲେ ବି ନିଜ ପାଇଁ କିଛି ଆଣିବେନି ମାତ୍ର ଫୁଲ ଫୁଲ କରିକି ଆମ ପାଇଁ ଧରିକି ଆସିବେ ପଟିଆଲା ଏମିତି ହିଁ ରହିବ ପିନ୍ଧିକି ଥରେ ତମେ ଥରେ ପିନ୍ଧିଦିଅ ତାପରେ ମୁଁ ପିନ୍ଧିବି ଆଉ ସୁନ୍ଦର ହେଇଛି କି ଏ ପ୍ୟାଣ୍ଟ ଟା ଏମିତି ରହିବ ମୋର ସରିଲା ଦେଖିବା କଣ ଅଛି ମିଲନ ଏଟା କାର ଦେଖନ୍ତୁ ମୁଁ ଗୋଟେ ଆଣିଛି ଏଇଟା ଏ ବୋପା ଟିଙ୍ଗିରିଟା ହେଇଛି ପ୍ଲାଜୋ ପ୍ଲାଜୋ ସେଟ୍ଟା ପ୍ଲାଜୋ ସେଟ୍ ବଢିଆ ହେଇଛି ଏବେ ଦେଖିବା କାର ବାହାରୁଛି
ଉପରେ ଏକା ଲେଖା ହେଇଯାଇଛି ୱାଓ ବୋଲିକି, ସେ ୱାଓ ଜିନିଷ ହିଁ ହେଇଥିବ। ଏରେ ଏଟା କାର ହେ ମିଷ୍ଟି, ମିଷ୍ଟିକୁ ତ ହବ ଡିପ୍ସିର ଦିଟା ଆସିଛି, ଭଲ ଲାଗିବ ନା? ବଢିଆ ହେଇଛି, ସୁନ୍ଦର ହେଇଛି। ସେଭଳିଆଟା ଦେଖି ଖୋଜି ଖୋଜିକି ଆଣିଲ ବୋଧେ ଲାଗୁଛି, ନାଇଁ କି ସେମ୍ ରହିଛି ସେ ଯୋଉ ରେଡ୍ କୁ ହ୍ୱାଇଟ୍ ବ୍ଲାଉଜ୍ ଇନର ୱେର୍ ଟା ଖୁସି ତ? ହଁ କି ନାଇଁ କହୁନୁ, ଖୁସି ତ? ଆଇ ଲଭ୍ ୟୁ, ଆଇ ଲଭ୍ ୟୁ। ବର୍ତ୍ତମାନ ଏବେ ଭାଇ ପିନ୍ଧେଇବେ, ଜଣ ଜଣଙ୍କୁ ଦେଖିବା କେମିତି ତାଙ୍କର କଲେକ୍ସନ କେମିତି ଲାଗୁଛି ପିଲାମାନଙ୍କ ଉପରେ ଦେଖିବା। ଆଉ ସବୁ ରେଡି ହେଇଗଲେ ଦେଖ ପିନ୍ଧିବା ପାଇଁ, ସବୁ ଖଟ ଉପରେ ଚଳି ପଡ଼ିଲେ ଦି ଜଣ ଯାକ। ଦେଖନ୍ତୁ ମିଷ୍ଟି ତାର ଡ୍ରେସ୍ ପିନ୍ଧି ପକେଇଲାଣି, ତା ଡାଡି ଆଣିବା ଡ୍ରେସ୍। ଦେଖନ୍ତୁ ମିଷ୍ଟି ବଢିଆ ଦୁଶୁଛି ଏ ଡ୍ରେସ୍ରେ। ଆଉ ଭାଇ ଡ୍ୟୁଟି ଯାଇକି ମିଷ୍ଟି ପାଇଁ, ଡିପ୍ସି ପାଇଁ, ମୋ ପାଇଁ ଡ୍ରେସ୍ ଆଣିଛନ୍ତି। ମୁଁ ତ ୱିଶ୍ କରିବି ଏମିତିକା ଡାଡି ଆଉ ଏମିତିକା ସ୍ୱାମୀ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ନାଇଁ ମା, ଡାଡି ନିଜ ପାଇଁ ନ ଆଣିକି ମୁଁ ତିନି ଜଣ ପାଇଁ। ହଁ ପରା, ଦୁଃଖ ସବୁ ତମ ପାଇଁ, ତମ କିଣିବା ପାଇଁ ମୁଁ କଣ ହାତ ଧରିଦେଇଥିଲି କି? ଆଣିଲନି ମତେ ଇଚ୍ଛା ନାହିଁ ହେଲା, କାହିଁକି ପତ୍ର ଫତ୍ର ପିନ୍ଧିବୁ ବୋଲୁନ? ଏଇଟା କଦଳୀ ପତ୍ର ନାହିଁ, ଆମ୍ବ ପତ୍ରରେ ବାନ୍ଧିକି। ବର୍ତ୍ତମାନ ଡିପ୍ସିର ଡ୍ରେସ୍ ଦେଖ, ହାଇ କରିଦିଅ ସମସ୍ତଙ୍କୁ ନୂଆ ଡ୍ରେସ୍ରେ। ବା ତୁ ଆକ୍ଚୁଆଲି ଦୁଶୁଲ କୁକୁଡ଼ା ପିଲା ଭଳିଆ। ହଉ ସିଏ ଟିକେ ୟୁନିକ୍ ନା, ବଢିଆ ଦୁଶୁଛୁ ମା ଡିପ୍ସି, ବଢିଆ ସୁନ୍ଦର ଦୁଶୁଛୁ, ଭଲ ଲାଗୁଛି ନା ପିନ୍ଧିବାକୁ? ସୁନ୍ଦର ଦୁଶୁଛୁ ମା। ଡିପ୍ସିର ଏଇଟା ସେକେଣ୍ଡ ଡ୍ରେସ୍, ଆଉ ବଢିଆ ଦୁଶୁଛି, ବଢିଆ ଦୁଶୁଛୁ ମା, ସୁନ୍ଦର ଦୁଶୁଛୁ କି? କେତେ ସବୁ ଜିନିଷ ଆଣିଦେଲେ, ଥ୍ୟାଙ୍କ ୟୁ ଜାଦା। ମୁଁ ଏତେ ଦିନ କେତେ ମିସ୍ କଲି ଜାଣିଛ ନା, ଭିଡିଓ ତ ଦେଖୁଥିବ ଗା ତମେ। ଗୋଟେ ଦିନ ଡିପ୍ସି କାନ୍ଦୁଥିଲା, ଗୋଟେ ଦିନ ମିଷ୍ଟି କାନ୍ଦୁଥିଲା, ଗୋଟେ ଦିନ କହିଲେ ଆଉ ତମ ଝିଅ ବେଶୀ କାନ୍ଦୁଥିଲା ବୋଲି କହିଲେ। ଫାଷ୍ଟ ତମେ ଗଲା ଦିନ ଡିପ୍ସି କାନ୍ଦିଲା, କାଲି ମିଷ୍ଟି କାନ୍ଦିଲା, ତାପର ଦିନ ମୁଁ କାନ୍ଦିଲି। ଥ୍ୟାଙ୍କ ୟୁ ସୋ ମଚ୍ ଡ୍ରେସ୍ ଆଣିଦେବା ପାଇଁ, ଆଉ ପିଲାମାନଙ୍କ ପାଇଁ ଆଣିଦେବା ପାଇଁ। ତାକୁ ଦେଖା କରିବା ଯାଇଥିଲ, ମତେ କିଏ ଜଣେ ଫୋନ କରି କହିଲା, ନାଇଁ କାହାକୁ ଗୋଟେ ଭେଟିବାକୁ ଯାଇଥିଲ, ପୁଣି ରେଲୱେ ଷ୍ଟେସନ ସେଦିନ କହିଲ ଯେ ମୁଁ ଧରିପାରିଲିନି କଥାଟାକୁ। ଯାଇଥିଲି ସେ ରେଲୱେ ଷ୍ଟେସନ ଛାଡିକି, କୁଆଡେ ଯାଉଥିଲା ସିଏ? ସେ ଯାଉଥିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ପାଇଁ ରାୟଗଡ଼ାରୁ ଟ୍ରେନ୍ ମିଳୁଛି କି? ନାଇଁ ତ ମିଳୁଛି ନା, ଆଉ କୁଆଡେ ଯାଉଥିବ? ନା ମିଳୁଛି। କିଏ ସେଟା, ମେରିଟ ପର୍ସନ ନା ଅନମେରିଟ ପର୍ସନ ନା? ସାତଟା ପିଲାର ମା। ତମେ କି ପାଇଁ ଛାଡିବା ଯାଇଥିଲ? ତା ବାପା ଛାଡିବା ଯାଇପାରୁନଥିଲା। ସାତଟା ପିଲାର ମା, ଦିଟା ପିଲାର ମା କୁ ସମ୍ଭାଳି ପାରୁନ, ସାତଟା ପିଲାର ମା କୁ କଣ କରିବ? ପିଲା କ୍ଷୀର ଦେବି ନା କ୍ଷୀର ସମ୍ଭାଳିବି? ମୁଁ ପିଲାର ମା କୁ କଥା କହୁଛି, ସାତଟା ପିଲାର ମା କଥା କହିଲ ଯେ ତମେ ତ ଦିଟା ପିଲାର ମା, ମାନେ ମତେ ସମ୍ଭାଳି ପାରୁନ। ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଙ୍ଗ, ମୁଁ ସକାଳୁ ସକାଳୁ ଉଠି ପଡ଼ିଲି, ଆଉ ଉଠି ପଡ଼ିଲା ପରେ ବି ମୁଁ ଏବେ ଯିବି କ'ଣ କ'ଣ ଧରିକି ଆସୁଛି। ଆମର ଆକ୍ଚୁଆଲି ଛାଡ଼ ଖାଇ ମଙ୍ଗଳବାର ଦିନ ହେଇନଥିଲା, କିନ୍ତୁ ଆଜି ହେବ। ଆଉ ମାନେ ମୁଁ କ'ଣ ଆଣିଛି, କ'ଣ ରୋଷେଇ ହେଉଛି ଘରେ, ଆଉ ମାନେ ମୁଁ ନଥିଲି ତ କିଛି ଆସିବନି ଘରକୁ, ମାନେ ଆଙ୍କେ ଯାଇକି ଆଣିପାରିବେ ନାହିଁ ପାତି ଆଙ୍କେ, ସେଥିପାଇଁ ଆଉ କିଛି ବି ହେଇନି। ତାପରେ ଆଉ ମଙ୍ଗଳବାର ଦିନ ବି ଖାଉନାହାନ୍ତି, ଆଉ ଗୋଟେ ଦିନ ଦୁଇ ଦିନ ରହିଗଲାଣି ସେଠି, ଆଉ ସେଥିପାଇଁ ଅସୁବିଧା ହେଇଗଲା। ଏବେ ଯିବା, ଚାଲନ୍ତୁ କ'ଣ ଆଣୁଛୁ କ'ଣ ନାହିଁ ଚାଲନ୍ତୁ ଦେଖିବା, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆଉ ପିଲା ତ ଦୁଇ ଜଣ ଯାହା ସେଠି ଶୋଇଛନ୍ତି, ଦେଖନ୍ତୁ ତା ମହାରାଣୀ, ଦୁଇଟା ମହାରାଣୀ ଶୋଇଛନ୍ତି ସେପଟେ। ଚାଲନ୍ତୁ ଏବେ ଯିବା ମାର୍କେଟ,
ମାର୍କେଟରୁ ମୁଁ କ'ଣ ଧରିକି ଆସୁଛି ଚାଲନ୍ତୁ ଦେଖିବା। ଭଲ ମାଛ ଗୋଟେ ଦେ ମୋତେ। ନାଇଁ ସାର୍ ମୁଁ କେବେ ଖାଇନି ମା, କେମିତି ଲାଗିବ ସେ ରାତି? ମୁଁ କେବେ ଖାଇନି ମାଛ। ନା କି ମାଛ ଏଇଟା? ରୂପଚାନ୍ଦି ବୋଲେ ଚାନ୍ଦ ଭଳିଆ ମିଠା କି ନା କେମିତି? ନା କେବେ ଖାଇନାହାନ୍ତି ବୋଲେ ବିଜାର ହେଲା, ଖାଇପାରିବେ ନାହିଁ ବା ଭାଇ। ଆଉ କେଉଁ ମାଛ ଦେଇକା? କଣ୍ଟା ନଥିବ କି? ସାଙ୍ଗମାନେ ଫାଇନାଲି ମାଛ ମୋତେ ଧରୁଥିଲି, ମଟନ୍ ଟିକେ ନେବା, ମଟନ୍ଟା ନେଇଯିବା, ମୋର ମାଛ ବି ଏପଟେ କଟା ହେଉଛି, ମଟନ୍ ଟିକେ ଧରିକି ଯିବା, ତାପରେ କ'ଣ ହେଉଛି ଦେଖିବା। ମଟନ୍ ପାଇଁ ପଳା ଆସିଲି, ମଟନ୍ଟା କଟା ହେଉଛି, ଜଲ୍ଦି ଟିକେ ଦିଅ, ଟାଇମ୍ ହେଇଗଲାଣି, ଯାଉ ଯାଉ ରୋଷେଇ କରି ଖାଇଦେବି ନା। ଆଉ ଲେଟ୍ ନାହିଁ ସାଙ୍ଗମାନେ, ଫାଇନାଲି ମୁଁ ଧରିକି ପଳା ଆସିଲି ମାଛ ଆଣ୍ଡ ମଟନ୍। ଦୁଇ ଘଣ୍ଟା ପରେ ବୋଲି ମୁଁ ଯାଇଥିଲି, ଯାରି ଏଇଟା ବୁଲୁଥିଲି ଟିକେ କାମ କରେ, ପଦମପୁର ବହୁତ ଦିନ ହେଲା ବୁଲୁନଥିଲି, ତ ବୁଲୁଥିଲି। ତ ସାଙ୍ଗମାନେ ଦେଖନ୍ତୁ ଡିପ୍ସି ମା ମିଷ୍ଟି ମା ପୁରା ରେଡି, ଗାଧିକି ପୁରା ରେଡି। ଏମିତି କଣ ଏଇଟା ମୁଁ ଏମିତି କେବେ କରୁନ, କୌଣସି ଜିନିଷ ଧରି ଦେଖ କେମିତି କାଟି ହେଇଛି, ଦେଖ ତାର ବେକର ଦେଖ ମିଷ୍ଟିରେ ଶଙ୍କିରେ କାଟି, ମାନେ କଣ କରିବ କହିଲେ ପିଲାକୁ। ହଉ ଆଉ କ'ଣ କରିବା ନାଇଁ କି? ତ ସାଙ୍ଗମାନେ ଚାଲନ୍ତୁ ଏବେ ଆଗକୁ କ'ଣ କ'ଣ ହେଉଛି ଦେଖିବା। ମୁଁ ଏବେ ତ ଧରିକି ପଳେଇ ଆସିଲି ମଟନ୍ ନେଇକି ଆଉ ମାଛ, ଆଉ ମଟନ୍ ମାଛ ତ ଧରିକି ପଳେଇ ଆସିଲି, ଆଙ୍କେ ରୋଷେଇବାସ କରିକି ଇଏ କରିବେ, ଆଉ ମୋର ନିତ୍ୟକର୍ମ ବି ସାରିବାକୁ ପଡ଼ିବ, କାହିଁକି ମାନେ ପୁରା ଆଜି ଜଳଖିଆ ଫଳିଆ ବି କିଛି ଅଣା ହେଇନି, ଆଉ ଆମେ ଜଳଖିଆ ନହେଲେ କି ଅଲଗା ଟାଇପ୍ ମାଛ ଟିକେ ଅଣା ହେଇଛି, ମାନେ ଏ ମାଛଟାକୁ ମୁଁ ଆକ୍ଚୁଆଲି ମନା କରିଦେଲି, ସେ ଭାଇନା କହିଲେ ଯେ ଏଇଟା ନିଅ, ଆରେ ଟୋଟାଲ କଣ୍ଟା ନଥିବ, ମୋ ପିଲା ଯାକ ଖାଇବା ପାଇଁ ସୁବିଧା ବି ହବ, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି। ଏଇଟା ମୋ ଦାନ୍ତ ଅଛି କିନ୍ତୁ ପିଲା ଯାକର ଟଣ୍ଟରେ ଏମିତି କେତେବେଳେ କେତେବେଳେ ଲାଗିଯାଉଛି, ଆଉ କ'ଣ କରିବା ସରି ସରି ଶଙ୍କିରେ ଲାଗିଯାଉଛି, ସେଥିପାଇଁ କିଲେଟି ହବ। ଆଉ ମୁଁ କଣ କହିଲି କେଜିଟି ଧରି ଆସିଲ କି ବୋଲି? ହଁ ତୁ ଖାଉ ନା ଆଜି ପଖାଳ ଭାତ ସାଙ୍ଗରେ ଆମେ ଖାଇବୁ। ଡିପ୍ସି ମା ଏଇଟା ଏଇଟା ଭଲ ଲାଗୁଛି, ଖାଇବୁ ଏଇଟା? ଭଲ ଲାଗୁନି ହେଲେ କୋଉଟା ଭଲ ଲାଗୁଛି କହ? ମାଛ ଖାଇବୁ ବୋଲି ସେ। ତ ସାଙ୍ଗମାନେ ଆଉ ରୋଷେଇ କାର୍ଯ୍ୟକ୍ରମ କରିବେ, ମୋର ନିତ୍ୟକର୍ମ ସାରିଦେଇକି ଆସିଲା ପରେ ଦେଖିବା। ଖତନା ବି ଭାତ କରିଦେଲ? ହଁ ହଁ ଭାତ କରିଦେଇଛି ଦିଏ। ହଉ ମୁଁ ଯାଇ ଯାଇକି ଯାଇକି ଆସୁଛି, ମୁଁ ଜଏନ୍ କରିକି ଆସୁଛି। ହଁ ସାଙ୍ଗମାନେ ଆପଣମାନେ ଯେମିତି ଦେଖିଲେ କି ଭାଇ 2 ଘଣ୍ଟା ଯାଇକି ମାର୍କେଟରେ ବିତେଇକି ଆସିଲେ, କେଜାଣି କୁଆଡେ ଯାଇଥିଲେ କଣ ସେ ମାର୍କେଟ କହିକି ଆଉ କୁଆଡେ ପଳେଇଥିଲେ କଣ ଯଦି ଶୁଣ କଣ ମୁଁ ଜାଣିଥିଲି ଏପଟେ ହିଁ କାନେଇକି ଥିବେ ବୋଲିକି। ବର୍ତ୍ତମାନ ସାଙ୍ଗମାନେ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲି, ଯେମିତିକି ଆଜି ଆମର ପଖାଳ ଖିଆ ହେବ ମାଛ ଭଜା ସହିତ, ତ ସେଇଥିଲାଗି ଦେଖନ୍ତୁ ଏଠି ମାଛଟା ପୁରା ଟକର ମକର ହେଇ ଫୁଟୁଛି, ମାନେ ଭାଜି ହେଉଛି, ଆଉ ଭୋକ ତ ବହୁତ ଲାଗିଲାଣି, କାହିଁକି ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସମସ୍ତଙ୍କର ଏମିତି ହେଉଥିବ, ମଧ୍ୟ ଯେଉଁଦିନ ଆମିଷ ହୁଏ ସେଦିନ ଅଧିକା ଟିକେ ଭୋକ ଲାଗେ ଖାଇବା ପାଇଁ, ଆଉ ଖାଇବାକୁ ବି ଭଲ ଲାଗେ। ତ ସେମିତିକା ଆଜି ବାସନା ଯେମିତି ହେଉଛି, ମାନେ ଭୋକ ଜବରଦସ୍ତ ଲାଗୁଛି, କିନ୍ତୁ କ'ଣ କରିବା, ଭାଇ ଯାଇକି ଲେଟ୍ରେ ଆସିଲେ, ପୁଣି ଏବେ ଯାଇଛନ୍ତି ଅଟକି ଯାଇଛନ୍ତି ଅଫିସରେ, ଯାଇ ଆସିନାହାନ୍ତି, ଆସିଲେ ପୁଣି ଗାଧୋଇବେ ପୁଣି ଖାଇବେ, ତାପରେ ଗଲାବେଳକୁ ଆହୁରି ଟାଇମ୍ ଅଛି, ଭୋକରି ଇଆଡ଼େ ପେଟ କ'ଣ ହେଲାଣି, ମହାଶୟ ଆସିବାର ନା ହିଁ ନେଉନାହାନ୍ତି, କ'ଣ କରିବା? ଏତେ ଦିନ ପରେ ଆଜି ଯୋଗ ଫିଟିଲା ଆମିଷ ଖାଇବା ପାଇଁ, କିନ୍ତୁ ସେଇଥିରେ ବି ଲେଟ୍। ଆଉ ଏବେ ମାଛ ଭଜା ହେଇଯିବ, ମାଛ ଖାଲି ଭଜା ହିଁ ହେବ, ତରକାରୀ ତ ହେବନି, ଆଉ ମଟନ୍ଟା ହେବ ତରକାରୀ, ଆଉ ଖାଇ ପକେଇବା ତାପରେ ଯାଇକି ମଟନ୍ ଫଟନ୍ ବସେଇବି, କାହିଁକି ମାନେ ଅସମ୍ଭାଳ ଭୋକ ମୁଁ ଆଉ ରହିପାରିବିନି, ଭାଇ ଆସୁ ଆସୁ ତାଙ୍କୁ ତରତର କରିକି ଗାଧେଇବାକୁ କହିବି, ଦେନ୍ ତାଙ୍କେ ଗାଧେଇକି ଆସିଲା ପରେ କ'ଣ ପେଟେ ପେଟେ ଟିକେ ପଖାଳ ମାରିଦେବୁ, ତାପରେ ଯାଇ ମଟନ୍, ନେକ୍ସଟ ଷ୍ଟେପ୍ ହେଉଛି ମଟନ୍ ତରକାରୀ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ମୋର 2ଟା ବିଲେଇ ବସି ପଡ଼ିଛନ୍ତି, ଜଣେ ଗାଧୁଆ ଆଉ ଜଣେ ଅଗାଧୁଆ, ଇଏ ଗାଧେଇଛି ସିଏ ଗାଧେଇନି। ତୁ ବସିନୁ କି? ଓ ତୁ ଶୋଇଛୁ, ସରି ସରି ସାଙ୍ଗମାନେ, ଡିପ୍ସି ଶୋଇଛି ପୁଣି, ମିଷ୍ଟି ବସିଛି, ଆଉ ବାସନା ଆସିଲାଣି କି ବିଲେଇ ନାକକୁ? ଟିକେ ଟିକେ ଆସିବ, ଏବେ ଏବେ ଷ୍ଟାର୍ଟ ହେଲା, ଏବେ ପଳେଇ ଆସିବା ନା କ'ଣ? ଆଉ
ବାସନା ଟା କେମିତି ଆସିବ? ସେମିତି କି ଜଗିତା ବାସନା ଆସିଲା ଯାଇ ମାମା ତତେ ଆସିଲା କି ଲୋଧନ ବାସନା ଆସିଲା? କେମିତି ଭୋକ ଲାଗୁନି? ହେଲେ ଲାଗୁନି, ଖାଇବୁନି? ହଉ ତୁ ନ ଖାଇଲେ ମତେ ଦେଇଦେବୁ, ପାପଲ କେମିତି ବଞ୍ଚିଗଲ ନ ଖାଇଲେ ମୋ ପିଲା ଘୁଷୁରୀର ମୁହଁ କିନ୍ ଥାଉଛି ମା ଡାଡି କେମିତି କହୁଛନ୍ତି କହୁଛନ୍ତି କି ଡାଡି ଏଇ ପାଟି ଚପ୍ କହୁଛନ୍ତି କି ତୁ କା ଜାଣିଛୁ ଡାଡି କଣ କହୁଛନ୍ତି ଆଉ ବିଲେଇ ମୁଇ କୁକୁଡ଼ା ଖାଇ ତମ ନା କଣ? ବର୍ତ୍ତମାନ ସାଙ୍ଗମାନେ ମୋ ମାଛ ଭଜା ଇଜ୍ କମ୍ପ୍ଲିଟ୍, ଆଉ ଏବେ ଯିବା ମଟନ୍ କରିବା ବାକି ଅଛି। ଦେଖନ୍ତୁ ଏଇ ମାଛ ଭଜା ହେଇସାରିଲା, ଓଲଟା ପାଲଟା କରିକି ମୁଁ ଭାଜି ସାରିଲି, ଆଉ ଏଠି ପିଆଜ କାଟି ଦେଇଛି, ମଟନ୍ଟା ବସେଇବି। ଦେଖନ୍ତୁ ଆଜିର ମଟନ୍ କିସ ହେଇଛି ବୋଲେ ପୁରା ରେଡ୍ ରେଡ୍, ବ୍ରହ୍ମପୁରିଆ ଭାଷାରେ କହିଦେଲି କିସ ହେଇଛି ବୋଲେ। ଆଉ ଏବେ ଇଆଡେ ବାପା ଝିଅ ଗାଧୋଉଛନ୍ତି, ଆରେ ତମକୁ ଦେଖୁନି ହେ, ବାପା ଝିଅ ଗାଧୋଉଛନ୍ତି, ଆଉ ଏଇ ଭାଇ ଭଉଣୀ ଏଠି ଖେଳୁଛନ୍ତି। ଦେଖନ୍ତୁ ଇଏ ହଉଛି ମୋ ଭାଇର ପୁଅ, ଆପଣ ମାନେ ତ ଆଗରୁ ଦେଖିଥିବେ କାସୁକୁ। କାସୁ ହାଇ ବୋଲ, ହାଇ ହାଇ ବୋଲ, ହାଇ ଫ୍ରେଣ୍ଡସ୍, କହିଦଉଛି ଆଉ ମାନେ ଚଗଲା ପିଲାଟା ଗୋଟେ ଜାଗାରେ ସ୍ଥିର ରହିବନି, କିନ୍ତୁ ଏବେ ଏବେ ପୁରା ସାଇଲେନ୍ସ ହେଇଯାଇଛି, ଯାହା କହିଲେ ତାହା କଥା ଶୁଣୁଛି। ଆଉ ତୁକା ଆସିଛି ଖେଳିବା ପାଇଁ, ଆଉ କାସୁ କାସୁ କଣ ହେ, ଇଏ କଣ ହେ, ଇଏ କଣ ହେ ବାବୁ, କୁତା କେସେ କରତା ହେ ଔର କୌଆ କୌଆ ଔର ବିଲି ଖାଇବା ଚାଲିଛି, ଏମାନେ ଆଉ ସମ୍ଭାଳି ପାରିଲେନି ଭୋକ, ପ୍ରଥମ ୟାଙ୍କର ପେଟରେ ହିଁ ପଡିଲା। ଆଉ ଆମେ କଣ ଇଟିଙ୍ଗ ଚ୍ୟାଲେଞ୍ଜ କରିବା ପରା, ଆମର ଇଟିଙ୍ଗ ଚ୍ୟାଲେଞ୍ଜ ହବ, ଆଉ ଲେଟ୍ ତ ହେଲାଣି ହେଲାଣି, ଏକ ସହିତ ମଟନ ମାଛ କରିକି ଖାଇଦବୁ ଗଲା, ଆଉ ଖାଇବେ ନା ଆଉ ଦିଟା ତିନିଟା ଖାଇବେ ଆଉଥରେ ମଟନ। କେମିତି ଲାଗୁଛି? ଭଲ ଅଛି। ଦି ଜଣ ଯାକ ଆଜି ପିଙ୍କି ପିଙ୍କି ଏତେ ଡିଟେଲ୍ସରେ କହିଲ ହଉଛି କି। ବର୍ତ୍ତମାନ ଦେଖନ୍ତୁ ଆମର ମଟନ ବସିଗଲାଣି, ମାନେ ହେଇନି, କଷା ଚାଲିଛି ତମ ମୁଣ୍ଡରେ, ଆଉ ଏ ତ ମାଛ ଭଜା ଅନଉଛି ମତେ, ମୁଁ ତାକୁ ଅନଉଛି କିନ୍ତୁ ଖାଇବା ଟାଇମ୍ ଆସିନି ଚାଲିଛି। ତ ସାମାନ ଦେଖନ୍ତୁ ଆଜି ଆମର ଛାଡ଼ ଖାଇ, ଛାଡ଼ ଖାଇରେ ଆମର ଆଜି ମଟନ ଆଉ ଚିକେନ ଏ ସରି ମାଛ ଚିଙ୍ଗୁଡ଼ି, ଆଉ ଆମର ହେଇନଥିଲା ଭାଉଜ ଆଣିକି ଦେଲେ ତ ଏଡ଼କଳୁରୁ, ଆଉ ମାଛ ହେଇଥିଲା, ମଟନ ହେଇଥିଲା। ମୋର ଅବସ୍ଥା କ'ଣ ଏମିତି ଭାବୁଥିବେ, ଖାଇ ଖାଇ ନୁହଁ ମୁଁ ଲଙ୍କା ଖାଇକି ଅବସ୍ଥା, କାହିଁ ମାନେ ଇଟିଙ୍ଗ ଚ୍ୟାଲେଞ୍ଜଟେ କଲେ ଯେଉଁଟାକି ଆପଣମାନେ ସଣ୍ଡେ ଦିନ ସତି ସାହି ଇଟିଙ୍ଗ ଚ୍ୟାଲେଞ୍ଜରେ ଦେଖିପାରିବେ, ମୋର ଆଖିରୁ ଲୁହ, ନାକରୁ ପାଣି, ପାଟିରୁ ପାଣି, ସବୁରୁ ଭାରି ଭଳିଆ ପାଞ୍ଚଟା ଲଙ୍କା ଖାଇଛି ସାଙ୍ଗମାନେ, ବିଶ୍ୱାସ ହଉନି। ଯଦି ଆପଣମାନେ ସଣ୍ଡେ ଯାଇ ୱେଟ୍ କରନ୍ତୁ, ପୁରା କାନ୍ଦି ପକେଇଲା ଆଜି, ମୋ ମୁହଁ ପୁରା ବୁଲେଇଦେଲା, ସବୁ ପସରା ଏଇଠି ହିଁ ପଡ଼ିଛି ଦେଖନ୍ତୁ, ସବୁ ଏଠି ହିଁ ପଡିଛି ଦେଖନ୍ତୁ, ଏଇ ପାଞ୍ଚଟା ଅଧା ଅଧି ଖାଇଛି, ପାଞ୍ଚଟା ଗୋଟେ ସହିତ ଧରିକି ଖାଇଲେ ମୋର ଅବସ୍ଥା ଖରାପ। ଆଉ ଆଜିର ଇଟିଙ୍ଗ ଚ୍ୟାଲେଞ୍ଜଟା ବହୁତ ବଢିଆ ଥିଲା, ମାନେ ମସ୍ତ ଲାଗିଲା ଆଜି ମତେ, ଖାଇବା ବହୁତ ଟେଷ୍ଟି ଥିଲା, କିନ୍ତୁ ଯୋଉ ଆମେ ରେସ୍ କରୁଛୁ ନା କମ୍ପିଟିସନ କମ୍ପିଟିସନ ହେଲା ଟିକେ କଷ୍ଟ ହଉଛି, ମାନେ ସ୍ପିଡି ଖାଇବା ଟେଷ୍ଟ ଆଜି ଛାଡ଼ ଛାଡ଼ ଖାଇର ମଜାଟା ଅଲଗା ପ୍ରକାର ଟିକେ ଥିଲା, ମତେ ବହୁତ ବଡ ପନିଶମେଣ୍ଟ ହେଇଗଲା। ମାନେ ଆପଣମାନେ ଦେଖନ୍ତୁ ମୁଁ ସାଇଡ୍ରେ ଦେଖୁଛି ମଟନ ପଖାଳ ଆଉ କଣ ଖାଦି ଚିଙ୍ଗୁଡ଼ି ଏସବୁରେ ଆଜି ମାଛ, ଆଜି ଏତିକି ଏତିକିରେ ଇଟିଙ୍ଗ ଚ୍ୟାଲେଞ୍ଜ କରାହେଇଥିଲା। ଆଉ ଆଜିର ଯୋଉ ଇଟିଙ୍ଗ ଚ୍ୟାଲେଞ୍ଜଟା ବହୁତ ମଜା ଥିଲା, ଆପଣମାନେ ରବିବାର ଦିନ ଦେଖିପାରିବେ, ଆପଣମାନେ ରବିବାର ଦିନ ଦେଖିପାରିବେ 10:30 ସାତି ସାଇ ଇଟିଙ୍ଗ ଚ୍ୟାଲେଞ୍ଜରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ନା କ'ଣ କହୁଛୁ ଯଦି
ଆପଣ ମାନେ ତ କାଲି ରାତିଠୁ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ଭାଇ ଆସିଲାଠୁ ଯେ ଛାଡ଼ ଖାଇ ପୁରା କେମିତି ସେଲିବ୍ରେଟ କଲୁ କ'ଣ, ଆଉ ଆପଣମାନେ ଛାଡ଼ ଖାଇରେ କ'ଣ କ'ଣ ଖାଇଲେ? ଆମର ଛାଡ଼ ଖାଇ କାଲି ନଥିଲା, ସମସ୍ତେ ସେଲିବ୍ରେଟ କଲେ କିନ୍ତୁ ଆଦମୀ କନୁ, ଆମର ସ୍ପେଶିଆଲ ଛାଡ଼ ଖାଇଟା ଆଜି ଥିଲା। ଗୋଟେ ସହିତ ତିନିଟା ଆଇଟମ୍ ଖାଇଲୁ। ଆପଣମାନଙ୍କ ଘରେ ଆପଣମାନେ କ'ଣ କ'ଣ ବନେଇଥିଲେ, କେମିତି ଖାଇଲେ, କେମିତି ମଜା ଲାଗିଲେ, ମାନେ କେମିତି ମଜା କଲେ, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ୱେଟ୍ କରିଛି ଆପଣମାନଙ୍କ କମେଣ୍ଟ ପାଇଁ। କଥା କହୁଛି କହିପାରୁନି, ଦେଖ ଚିନି ଚିନି ଚିନିଟା ବା ଧରିକି ବସିଛି, ମାନେ ଚିନି ଆଣିକି ଦେଲି ଆମ ସ୍ୱାତିକୁ, ସେ ଇଟିକି ଚ୍ୟାଲେଞ୍ଜର ଖାଲି ପାଞ୍ଚଟା ଲଙ୍କା ଖାଇଲା, ବାୟା ବାୟା ହେଇଗଲାଣି ସେ। ମୁଁ ଖାଇଛି, ମୋ ମୁହଁ ପୁରା ଏମିତି ଘିରିକିରି ବୁଲେଇଲା। ଏ ଭଗବାନ, ଆଉ ମୋର ହିଁ ଭୁଲ ଅଛି, ମୁଁ ହିଁ ଚ୍ୟାଲେଞ୍ଜ ରଖିଥିଲି ଲଙ୍କା, ମୋ ଗାତରେ ମୁଁ ହିଁ ପଡ଼ିଗଲି, ମୁଁ ଖୋଳିଥିବା ଗାତରେ ମୁଁ ହିଁ ପଡ଼ିଗଲି। ଛାଡ଼, ଯାହା ବି ହଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ପାଇଁ ମୁଁ ପନିସମେଣ୍ଟ ନେଲି କ'ଣ କ'ଣ। ତ ସାଙ୍ଗମାନେ ଛାଡ଼ ଖାଇଟା କେମିତି ସେଲିବ୍ରେଟ କଲେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ତ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ଆଉ ଯେଉଁମାନେ ମୋତେ ମିସ୍ କରୁଥିଲେ, ମିସ୍ ୟୁ ଟୁ। ରହିଲି, ବାଏ।